ଭୋଟ ନଦେଲେ ଭତ୍ତା କାଟିବାକୁ ଧମକ, ତ କେତେବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ନାଲି ଆଖି, କେତେବେଳେ ପୁଣି ଶୋକାତୁର ଜନତାଙ୍କୁ ସମ୍ବେଦନହୀନ ଜବାବ। ପରାଜୟ ଡରରେ ବିଳି ବିଳାଉଛନ୍ତି କି ଅଦାବିରା ବିଧାୟିକା? ଗୋଟେ ଭୋଟ କି ଆପଣଙ୍କ କମ ନାହିଁ ହେବାର କଥା, କାରଣ ଭୋଟ ଯେଟା ହେବା ଏଇଟା ରେକର୍ଡ ହଉଛି। କୌଣସି ବ୍ୟକ୍ତି ଯଦି ଭୋଟ ନେଇ ଦେଲା, ତାର ରେକର୍ଡ ଯଦି ଭୋଟରେ ନେଇନ, ତାହେଲେ ସେ ଭବିଷ୍ୟତରେ ଭତ୍ତା କି ଘର କି କେନ୍ଟା ଯେନ୍ ପାଇବାର ଥିବା ସେ ନେଇ ପାଇବ। ଶୁଣିଲେ ତ ଭୋଟରକୁ କେମିତି ଧମକାଉଛନ୍ତି ଅତାବିରା ବିଧାୟିକା ମ୍ୟାଡାମ ସ୍ନେହାଙ୍ଗିନୀ। ନିର୍ବାଚନ ପ୍ରଚାର ବେଳେ କହୁଛନ୍ତି କିଏ ଭୋଟ ଦେଉଛି କିଏ ନ ଦେଉଛି ସବୁ ରେକର୍ଡ ହେଉଛି, ଯିଏ ଭୋଟ ନ ଦେବ ତାକୁ ଭତ୍ତା କି ପକ୍କା ଘର ମିଳିବ ନାହିଁ। ନିର୍ବାଚନ ପରାଜୟ ଭୟରେ ମିଥ୍ୟା ପ୍ରଚାର, ଲୋକଙ୍କୁ ଡରାଇ ଧମକାଇ ଭୋଟ ହାତେଇବାକୁ ପ୍ରୟାସ କରୁଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଭେଡ଼େନ ବ୍ଲକ ଅଇଁଠାପାଲି ଗାଁର ଏହି ଭିଡ଼ିଓ ଭାଇରାଲ ହେବା ପରେ ଅତାବିରାରେ ବିଧାୟିକାଙ୍କ ପ୍ରତି ଲୋକଙ୍କ ଆକ୍ରୋଶ ଆହୁରି ବଢ଼ିଛି, କାରଣ ଭତ୍ତା ଏବଂ ପକ୍କା ଘରକୁ ନିଜର ଜାଗିର ଭାବି ନେଇଛନ୍ତି ଏହି ବିଜେଡି ନେତ୍ରୀ। ନିର୍ବାଚନ ସମୟରେ ଏହି ପ୍ରକାର ମନ୍ତବ୍ୟ ଦେବାଟା ତ ପହିଲା ନିର୍ବାଚନ ଆଚରଣ ବିଧି ଉଲ୍ଲଙ୍ଘନ କରୁଛନ୍ତି, ସେ ତାଙ୍କ ନାଁରେ ଆକ୍ଚୁଆଲ କେସ୍ ହେବାର କଥା। ଆଉ ଯଦି ବି ସେମିତି କିଛି ଅଛେ, ବିଜେଡି ସେଟା ସ୍ପଷ୍ଟ କରିବାର କଥା କି ବିଜେଡିର ଏଜେଣ୍ଡା କିଛି ଅଛେ କାଁ, ଯେ ଭୋଟର ଯଦି ଭୋଟ ନାଇଁ ଦେବେ ବେଲେ ଚାଉଳ ଆଉ ଭତ୍ତା କାଟିଦେବେ। ସରକାରୀ ଯୋଜନା କିଏ ବି ବନ୍ଦ କରି ନା ପାରନ୍, ମ୍ୟାଡ଼ାମ ନିଜେ ବି ଜାଣିନ ଯେ ସେ ପ୍ରାୟ ତାଙ୍କର ହେଇଗଲାନ ମରଣ କାଳେ ବିପରୀତ ବୁଦ୍ଧି। ଆପଣମାନେ ଦେଖୁନ୍, ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କହିଛନ୍, ସେ ବୋଧେ ନାଇଁ ଜାଣି ଯେ ସେଟା ପ୍ରଧାନମନ୍ତ୍ରୀ ମୋଦି ଦଉଛନ୍। ଆର୍ ଭତ୍ତା ଇସବୁ ହଉଛେ ସରକାରୀ ଯୋଜନା, ଇଟା ବନ୍ଦ କିଏ କରି ନାଇଁ ପାରନ୍, କାହାର ପୈତୃକ ସମ୍ପତ୍ତି ନୁହେଁ। ସେ ଆକ୍ଚୁଆଲି ପିଛି ରାଣିଆନ୍, କେଁଥିର୍ ଲାଗି ବେଲେ ପିସି ସାମ୍ରାଜ୍ୟ ବଢ଼େଇ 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 10 ବରଷର ବିଧାୟିକା ଅଛନ୍, ଆଉ 10 ବରଷର ବିଧାୟିକା ହେଲା ପରେ ଫେର୍ ବି ଲୋକକୁ ଧମକି ଚମକି ଦେଉଛନ୍ ଯେ ତମେ ବିଜୁ ଜନତା ଦଳକେ ଭୋଟ ଦିଅ, ନହେଲେ ତମର ଭତ୍ତା କଟିଯିବା, ଚାଉଳ କାର୍ଡ଼ କଟିଯିବା। ସେ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମଙ୍କୁ ବିଧାୟକ ମୁଁ ଗୋଟେ କ୍ୱେଶ୍ଚିନ୍ କରି ପଚାରଉଛେଁ ଯେ ସେଟା କାଣ ବିଜୁ ଜନତା ଦଳର କାଣ ସେ ପୈତୃକ ସମ୍ପତ୍ତି ଆଜ୍ଞା, କି ସ୍ନେହାଙ୍ଗିନୀ ଛୁରିଆର ସେ ପୈତୃକ ସମ୍ପତ୍ତି ଆଜ୍ଞା, ତାଙ୍କର ବାପା ଅଜା କାଣ ସେଟା ଦେଇଛନ୍ କେଁ? ଏବେ ଦେଖନ୍ତୁ ତାଙ୍କ ଅଞ୍ଚଳର ବିକାଶ ନେଇ ପ୍ରଶ୍ନ ପଚାରିଲେ କେମିତି ଚିହିଁକି ଉଠୁଛନ୍ତି ଅତାବିରା ବିଧାୟିକା। ପବଙ୍ଗ ପାହାଡ଼କୁ ରାସ୍ତା ଏବଂ ବିନ୍ଧ୍ୟବାସିନୀ ପୀଠକୁ ରାସ୍ତା ହେବ ନା ନାହିଁ, ଏନେଇ ପ୍ରଶ୍ନ ପଚାରିବାରୁ ବୁମ୍ ଠେଲି ଦେଇଥିଲେ ସ୍ନେହାଙ୍ଗିନୀ। ଗଣମାଧ୍ୟମ ପ୍ରତିନିଧିଙ୍କୁ ନାଲି ଆଖି ଦେଖାଇ ଚାଲିଯାଇଥିଲେ ମ୍ୟାଡ଼ାମ। ସେପଟେ କିଛି ମାସ ପୂର୍ବରୁ ଅତାବିରା ବ୍ଲକ କାଦୁବାହାଲ କଲେଜର 3 ଛାତ୍ରୀଙ୍କ ଦୁର୍ଘଟଣା ଜନିତ ମୃତ୍ୟୁ ପରେ କ୍ଷତିପୂରଣ ଦାବିରେ ପ୍ରତିବାଦ କରୁଥିବା ଜନତାଙ୍କ ଆଗରେ ସମ୍ବେଦନହୀନତାର ପରିଚୟ ଦେଇଥିଲେ। ଶୋକରେ ବୁଡ଼ିଥିବା ଲୋକଙ୍କ ଆଗରେ କହିଥିଲେ, ମୁଁ ଆସିଛି ବଡ଼ କଥା, ଯାହାକୁ ନେଇ ଲୋକଙ୍କ ମନରେ ଜଳିଥିଲା ଆକ୍ରୋଶର ନିଆଁ। ଶାସନର ଗୋଟେ ଅହଙ୍କାର ହେଇଯାଇଛେ, ତାର ଜବାବ ଜନସାଧାରଣ ଆସନ୍ତା 20 ତାରିଖ ନିର୍ବାଚନରେ ଆଉ ଜୁନ୍ ତାରିଖ ଫଳାଫଲ ବାହାରିଲେ ନିଶ୍ଚିତ ଜବାବ ଦେବେ। ଆଉ ଏଇଟାକୁ ମୁଁ ପୁଣି ଆଉ ଥରେ ଇ ପ୍ରକାର ଗୋଟେ ମନ୍ତକୁ ମୁଇଁ ଜୋରଦାର ନିନ୍ଦା କରୁଛି। ଅତାବିରାବାସୀଙ୍କ ବାରମ୍ବାର ସମର୍ଥନର ଇଏ କ'ଣ ପୁରସ୍କାର? ଏହିଭଳି ନମ୍ର ଏବଂ ଭଦ୍ର ହେବାକୁ ନିଜ ନେତାଙ୍କୁ ଶିକ୍ଷା ଦେଇଥିଲେ କି ବିଜେଡି ସୁପ୍ରିମୋ? ବିଧାୟିକାଙ୍କ ଅହଙ୍କାରକୁ ନେଇ କ୍ଷୁବ୍ଧ ଅତାବିରାବାସୀ, ଯାହାର ପ୍ରତିଫଳନ ନିର୍ବାଚନ ପ୍ରଚାର ସମୟରେ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ବିରୋଧର ଶିକାର ହେଉଛି ବିଜେଡି। ବରଗଡ଼ରୁ ଲିପନ କୁମାର ହୋତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।